ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କର ମୋବାଇଲରେ ଠିକ୍ ଏହିପରି ଅଲରେଡ଼ି କଟଅଫ୍ ମିଟିଂ ଶୋ କରୁଛି ଏବଂ ଆପଣମାନେ ଯେତେବେଳେ ନୂଆ ମିଟିଂ ଗୋଟେ ଜେନେରେଟ୍ କରୁଛନ୍ତି, ପ୍ରଥମେ ପୂର୍ବ ମିଟିଂକୁ ଅପଲୋଡ଼ କରିସାରନ୍ତୁ, ଦେନ୍ ନେକ୍ସଟ ମିଟିଂ କରିବେ, ତେବେ ଆପଣଙ୍କର ଭିଓରେ ଅଲରେଡ଼ି କଟଅଫ୍ ମିଟିଂ ଗୋଟିଏ ଜେନେରେଟ୍ ହେଇଛି। ଯଦି ଆପଣମାନେ ଭୁଲବଶତଃ ଜେନେରେଟ୍ କରିଛନ୍ତି, ତାକୁ କିଭଳି ଆପଣମାନେ ଡିଲିଟ୍ କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଭୁଲ କରିଥିବା ସେହି କଟଅଫ୍ ମିଟିଂଟି କିଭଳି ଡିଲିଟ୍ କରିପାରିବେ ଏବଂ ପୁଣି ଥରେ ଆଉ ଗୋଟେ ମିଟିଂ ଜେନେରେଟ୍ କରିପାରିବେ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ଶୋ କରୁଛି ମିସ୍ ମିଟିଂ 1 ଦେଖାଉଛି ଏବଂ ଭିଓର ଅର୍ଗାନାଇଜେସନର ନେମ୍ ଶୋ କରୁଛି। ୟା ମାନେ ହେଲା ଅଲରେଡ଼ି ଗୋଟେ ମିଟିଂ ଆପଣଙ୍କର ଜେନେରେଟ୍ ହୋଇସାରିଛି। ତାହେଲେ ଆପଣମାନେ କିଭଳି ଜାଣିବେ ଅଲରେଡ଼ି ଗୋଟେ ମିଟିଂ ଜେନେରେଟ୍ ହେଇଛି? ଦେଖନ୍ତୁ, ତଳେ ଅଛି ହୋମ୍, ଟାସ୍କ, ମିଟିଂ, ଭିଓ ଏବଂ ମୋର୍। ଏହି ପାଞ୍ଚଟି ଟ୍ୟାବ୍ ମଧ୍ୟରୁ ଆପଣମାନେ ମିଟିଂ ଟ୍ୟାବ୍ରେ କ୍ଲିକ୍ କରିବେ। ମିଟିଂ ଟ୍ୟାବ୍ରେ କ୍ଲିକ୍ କଲା ପରେ ଠିକ୍ ଏହିପରି ଶୋ କରୁଥିବ। ଆପଣଙ୍କର ଆଞ୍ଚଳିକ ମଞ୍ଚର ନେମ୍ ଶୋ କରୁଥିବ, କ୍ୟାସ୍ ଇନ୍ ହ୍ୟାଣ୍ଡ ଏତିକି ଟଙ୍କା ଅଛି ଶୋ କରୁଥିବ, କ୍ୟାସ୍ ଏଟ୍ ବ୍ୟାଙ୍କ କେତେ ଟଙ୍କା ଅଛି ଶୋ କରୁଥିବ, କ୍ଲୋଜ୍ ମିଟିଂ 1 ଶୋ କରୁଥିବ। ତେବେ ଆପଣମାନେ ଜାଣିପାରିବେ ଯେ ଅଲରେଡ଼ି ଆପଣଙ୍କର ଗୋଟିଏ କଟଅଫ୍ ମିଟିଂ ଜେନେରେଟ୍ ହୋଇସାରିଛି। ଯଦି ଆପଣମାନେ ଭୁଲବଶତଃ ତାକୁ ଏଣ୍ଟ୍ରି କରିଦେଇଛନ୍ତି, ତାକୁ କିଭଳି ଡିଲିଟ୍ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଥିବା ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜ୍ଟି ଆସିବ। All meeting, miss meeting show କରିବ। ଅଲ୍ ମିଟିଂରେ ଆପଣମାନେ ଯେଉଁ ଯେଉଁ ମିଟିଂ ଏଣ୍ଟ୍ରି କରିଥିବେ, ସବୁଗୁଡ଼ିକ ଶୋ କରିବ। ମିସ୍ ମିଟିଂରେ କେବଳ ଆପଣମାନେ ଆଗକୁ ଯେଉଁ ମିଟିଂ କରିବାର ଥିବ, ବାକି ଅଛି ବା ମିସ୍ ହେଇଯାଇଛି ଆପଣମାନଙ୍କର ମିଟିଂ, ସେଗୁଡ଼ିକ ଶୋ କରିବ। ତେବେ ଆମେ ଅଲ୍ ମିଟିଂ ଟ୍ୟାବ୍ରେ ଦେଖିବା। ଦେଖୁଛେ ଯେ ଗୋଟିଏ ଅଛି ମିସ୍ରେ, ଆଉ ଗୋଟିଏ ଅଛି କ୍ଲୋଜ୍ରେ। ତାହେଲେ ଆମମାନଙ୍କର ଏହି ଯେଉଁ କ୍ଲୋଜ୍ ଅଛି ମିଟିଂଟି, ଆମେ କ୍ଲୋଜ୍ କରିଦେଇଛେ, ଯାହା କଟଅଫ୍ ମିଟିଂ କରିଥିଲେ ଏବଂ ତାକୁ ଆମେ କ୍ଲୋଜ୍ କରିଦେଇଛେ। ତେବେ ଆସନ୍ତୁ, ଏହି ମିଟିଂଟିକୁ କିଭଳି ଡିଲିଟ୍ କରିବା ଜାଣିବା। ଦେଖନ୍ତୁ, ଥ୍ରୀ ଡଟ୍ ଅପସନ୍ ଅଛି। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କଲେ ଗୋଟିଏ ଆସୁଛି ଏଡ଼ିଟ୍ ମିଟିଂ, ଆଉ ଗୋଟିଏ ଆସୁଛି ଅପଲୋଡ଼ ମିଟିଂ। ଏଡ଼ିଟ୍ ମିଟିଂ ମାନେ ଆମେ ଯେଉଁ କଟଅଫ୍ ମିଟିଂଟି କରିଛେ, ତାକୁ ଏଡ଼ିଟ୍ କରିବା। ଅପଲୋଡ଼ ମିଟିଂ ମାନେ ଆମେ ଯାହା କଟଅଫ୍ ଏଣ୍ଟ୍ରି କରିଛେ, ତାକୁ ଅପଲୋଡ଼ କରିବା। ଯେଉଁ ମିଟିଂଟି ଆମର କ୍ଲୋଜ୍ ହେଇଯାଇଛି, ତାର ଠିକ୍ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିବା। ତାପରେ ଯିବା ଏଡ଼ିଟ୍ ମିଟିଂ, ମାନେ ଆମେ ଯେଉଁ କଟଅଫ୍ ମିଟିଂଟି ଏଣ୍ଟ୍ରି କରିଛେ, ସେଇ ମିଟିଂଟିକୁ ଆମେ ପୁଣି ଥରେ ଏଡ଼ିଟ୍ କରିବା। କିଛି ଏଡ଼ିଟ୍ ନ କଲେ ଡିଲିଟ୍ ଅପସନ୍ ଆସିବ ନାହିଁ, ତେଣୁ ଆମେ କିଛି ଏଡ଼ିଟ୍ କରିନେବା। ଆପଣ ଯାହା କିଛି ବି ଏଣ୍ଟ୍ରି କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ଡିଲିଟ୍ ଅପସନ୍ଟି ଆସିଯିବ। ଏହିପରି ଆପଣମାନେ ଏଣ୍ଟ୍ରି ଗୋଟେ କରିନେବେ, ଯେଉଁଥିରେ କି ଆପଣମାନଙ୍କର ଡିଲିଟ୍ ଅପସନ୍ଟି ଆସିବ। ମୁଁ ବ୍ୟାଙ୍କ ଚାର୍ଜେସରେ ଏଣ୍ଟ୍ରି କରିଦେଲି। ତାପରେ ଏହି ମିଟିଂଟିକୁ ଆମେ ଡିଲିଟ୍ କିଭଳି କରିବା? ଏଣ୍ଟ୍ରି କରିଦେଲେ ମାନେ ଆମର ଏହି ମିଟିଂଟି ବର୍ତ୍ତମାନ କ'ଣ ହେଇଯିବ? ପ୍ରୋସେସ୍ରେ ରହିଯିବ। ତେଣୁକରି ତାକୁ ଆମେ ଡିଲିଟ୍ କରିପାରିବା। ତାପରେ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଦେଖନ୍ତୁ, ଯେଉଁ ଆମେ କଟଅଫ୍ ମିଟିଂଟି ଆମର ତଳେ ଶୋ କରୁଥିଲା, ତାହା ବର୍ତ୍ତମାନ ଉପରକୁ ଆସିଲା ଏବଂ ତାହା ଇନ୍ ପ୍ରୋସେସ୍ ଶୋ କଲା। କିନ୍ତୁ ପୂର୍ବରୁ ତାହା ତଳକୁ ଯାଇଥିଲା ଏବଂ କ୍ଲୋଜ୍ ମିଟିଂ ବୋଲି ଶୋ କରୁଥିଲା। ଯେତେବେଳେ ଆପଣମାନେ ଇନ୍ ପ୍ରୋସେସ୍ରେ ମିଟିଂଟିକୁ ରଖିଦେବେ, ସେତେବେଳେ ଯାଇକି ଆପଣଙ୍କର ଡିଲିଟ୍ ଅପସନ୍ଟି ଆସିବ। ଏଡ଼ିଟ୍ ମିଟିଂ ଅଛି, ଆଉ ଗୋଟେ ଅଛି ଦେଖନ୍ତୁ ଥ୍ରୀ ଡଟ୍। ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ଆପଣଙ୍କର ଡିଲିଟ୍ ଅପସନ୍। ତାପରେ ଆପଣମାନେ ଡିଲିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଲା "Do you want to proceed with the deleting this meeting?" ୟେସ୍ରେ click କରିବେ। ୟେସ୍ରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଏହି ମିଟିଂଟି ଡିଲିଟ୍ ହେଇଯିବ। ଡିଲିଟ୍ ହେଇଗଲା ପରେ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ କେବଳ ସେହି ଆଞ୍ଚଳିକ ମଞ୍ଚର ନେମ୍ଟି ଆସିଲା, କୋଡ଼୍ ଆସିଲା ଏବଂ ସାଇନ୍ ଡାଟାରେ ଆସିଲା। ଏହିପରି ଭାବରେ ଆପଣମାନେ ଆପଣଙ୍କର ମଞ୍ଚରେ ଯଦି ଭୁଲରେ ଭିଓ କଟଅଫ୍ ଗୋଟିଏ ଜେନେରେଟ୍ କରିଦେଇଛନ୍ତି, ତାକୁ ଡିଲିଟ୍ କରିପାରିବେ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ଥିବେ, ଯିଏକି କଟଅଫ୍ ପାଇଁ ବା ଯେଉଁ ମିଟିଂ ଜେନେରେଟ୍ କରିଦେଇଛନ୍ତି ଭୁଲବଶତଃ ଏବଂ ଡିଲିଟ୍ କରିପାରିନାହାନ୍ତି, ସମସ୍ତଙ୍କୁ ଆପଣମାନେ ସେୟାର କରିପାରିବେ। ଏହି ଭିଡ଼ିଓରେ ବାସ୍ ସେତିକି ରହୁଛି। ନମସ୍କାର।